ମୁଖ୍ୟମନ୍ତ୍ରୀଙ୍କ ସରକାରୀ ସଭାରେ ନାଲି ନାଲି ଚୌକି ପଡ଼ିଛି ହଜାର ହଜାର, କିନ୍ତୁ ଲୋକ ଅଛନ୍ତି ହାତ ଗଣତି। ସତେ ଯେପରି ଲାଗୁଥିଲା ଚୌକିମାନଙ୍କୁ ପ୍ରଶାସନ ଏହି ସଭା ଦେଖିବାକୁ ଡାକିଥିଲା। କିନ୍ତୁ ସେପଟେ ଦିନ 9:30ରୁ ବସ୍ ଯୋଗେ ଦୂର ଦୂରାନ୍ତ ଜାଗାରୁ ହଜାର ହଜାର ଲୋକ ବୁହା ହୋଇ ଆସିଥିଲେ। ହେଲେ ଠିକ୍ ସମୟରେ ହାତ ଗଣତି ଲୋକ ଉପସ୍ଥିତ ଥିଲେ। କାରଣ ଅବ୍ୟବସ୍ଥା। ନା ଥିଲା ପାଣିର ସୁବିଧା, ନା ଥିଲା ଠିକ୍ ସମୟରେ ଖାଦ୍ୟର ବ୍ୟବସ୍ଥା। ଏହି ସରକାରୀ ସଭାରେ ସାଧାରଣ ଜନତା ଠାରୁ ପୋଲିସର ସଂଖ୍ୟା ଖୁବ୍ ଅଧିକ ଥିଲା। ସତେ ଯେପରି ଲାଗୁଥିଲା ଏହି ସଭାଟି ପୋଲିସମାନଙ୍କ ପାଇଁ ହେଉଛି, ଜନସାଧାରଣଙ୍କ ପାଇଁ ନୁହେଁ। ଶୁଣିବାକୁ ମିଳୁଛି, ଏହା ଦେଖି କୁଆଡ଼େ ମୁଖ୍ୟମନ୍ତ୍ରୀ ଖୁବ୍ ଗରମ ହୋଇଥିଲେ ଓ ଜିଲ୍ଲାପାଳ, ବିଧାୟକ ସମେତ ଅନ୍ୟ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଉପରେ ବର୍ଷିଥିଲେ। ଏଠି ସ୍ପଷ୍ଟ ବାରି ହେଉଥିଲା ପ୍ରଶାସନର ଖାମଖିଆଲି ନୀତି ଓ କାର୍ଯ୍ୟରେ ଅବହେଳା। ପୁଣି ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀଙ୍କ ଦୁଇଟି ଅଜବ ନିୟମ। ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତକାର ନେଲାବେଳେ ରିପୋର୍ଟରମାନେ ତାଙ୍କ କ୍ୟାମେରାର ଲାଇଟ୍ ଲଗାଇ ପାରିବେ ନାହିଁ କି ମୁଖ୍ୟମନ୍ତ୍ରୀଙ୍କ ସହ ସେଲ୍ଫି ନେଇପାରିବେ ନାହିଁ। ବୁଝିହେଲାନି, ଏହା ମୁଖ୍ୟମନ୍ତ୍ରୀଙ୍କ ଆଦେଶ କି ତାଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀମାନଙ୍କର ମନମୁଖୀ କାର୍ଯ୍ୟ? ଆପଣ ଯଦି ଦେଖିବେ, ପ୍ରାୟ ସମସ୍ତ ସାକ୍ଷାତକାର ଲାଇଟ୍ ଆଗରେ ହିଁ କରାଯାଏ। ଏହା ଦେଖି ଲାଗୁଥିଲା, ଏଠାରେ ଗଣତନ୍ତ୍ର ଅଛି ନା ବାବୁମାନଙ୍କର ମନମୁଖୀ ଶାସନ ଚାଲିଛି? ସରକାରୀ ସଭାଟି ସମ୍ପୂର୍ଣ୍ଣ ବିଫଳ ହୋଇଛି ପରି ଲାଗୁଥିଲା।